ଛାତ୍ରବନ୍ଧୁ ଆଜି ଏ ନୂତନ ଅଧ୍ୟାୟରେ ଆମ୍ଭେମାନେ ଚାଣକ୍ୟ ନୀତି ଶୀର୍ଷକର ଅତି ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକର ଆଲୋଚନା ରଖିବା। ତେଣୁ ଆଉ କାଳ ବିଳମ୍ବ ନ କରି ସେହି ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକ ଆଲୋଚନା ରଖିବା। ଗଜେ ଗଜେ କିମ୍ ନାସ୍ତି, ପ୍ରତିଟି ଗଜ ନିକଟରେ କ'ଣ ନାହିଁ? ମୌକ୍ତିକମ୍ ବା ମୁକ୍ତା। ଉତ୍ତର ହେଲା ମୌକ୍ତିକମ୍ ବା ମୁକ୍ତା। କୁତ୍ର ବିଦ୍ୟା ମାତୃ ସଦୃଶୀ ଭବତି, କେଉଁଠାରେ ବିଦ୍ୟା ମାତୃ ସମାନ ହୋଇଥାଏ, ମା ସମାନ ହୋଇଥାଏ? ଉତ୍ତର ହେଲା ପ୍ରବାସେ ବା ବିଦେଶରେ। କିମ୍ ଉପାସନୀୟମ୍, କିମ୍ ଉପାସନୀୟମ୍, କ'ଣ ଉପାସନା ଯୋଗ୍ୟ? ସାରଭୂତ ଜ୍ଞାନମ୍ ତତ୍ସାରଭୂତମ୍ ଉପାସନୀୟମ୍, ଯାହା ସାରଭୂତ ଜ୍ଞାନ ତାକୁ ଉପାସନା କରିବା ଉଚିତ। କେନ ସର୍ବେ ଜନ୍ତବଃ ତୁଷ୍ୟନ୍ତି, କା ଦ୍ୱାରା ସମସ୍ତ ପ୍ରାଣୀ ଆନନ୍ଦିତ ହୁଅନ୍ତି? ଉତ୍ତର ହେଲା ପ୍ରିୟ ବାକ୍ୟ ପ୍ରଦାନେନ, ଅର୍ଥାତ୍ ପ୍ରିୟ ବାକ୍ୟ ପ୍ରଦାନ ଦ୍ୱାରା। ଯସ୍ୟ ସ୍ନେହଃ ତସ୍ୟ କିମ୍ ଅସ୍ତି, ଯାହାର ସ୍ନେହ ରହିଛି ତାର ପୁଣି କ'ଣ ଅଛି? ଉତ୍ତର ଭୟମ୍, ଭୟ ରହିଛି, କାଳେ ହଜିଯିବ, କାଳେ ପର କରିଦେବ, ଏମିତି ଯାହା ପ୍ରତି ସ୍ନେହ ତାର ପୁଣି ଭୟ ରହିଛି। ଲକ୍ଷ୍ମୀ ଭାରେଣ କେ ନମନ୍ତି, ଲକ୍ଷ୍ମୀଙ୍କର ଭାର ଯୋଗୁଁ, ଲକ୍ଷ୍ମୀଙ୍କର ପ୍ରାପ୍ତ ହେତୁ କେଉଁମାନେ ନଇଁ ପଡ଼ିଥାନ୍ତି? ଉତ୍ତର ମହାପୁରୁଷ, ମହାପୁରୁଷମାନେ ବିନମ୍ର ହୋଇ ନଇଁ ପଡ଼ିଥାନ୍ତି। ନାସ୍ତି କୀଦୃଶଃ ଧର୍ମଃ, କେଉଁଭଳି ଧର୍ମ ନାହିଁ? ଉତ୍ତର ଦୟା। ମୋହ ସମଃ କଃ ନାସ୍ତି, ମୋହ, ମୋହ ସମାନ କିଏ ନାହିଁ? ଉତ୍ତର ରିପୁଃ ବା ଶତ୍ରୁ। କୋପ ସମଃ କଃ ନାସ୍ତି, କୋପ ସମଃ, କ୍ରୋଧ ସମାନ କିଏ ନାହିଁ? ଉତ୍ତର ବହ୍ନିଃ ବା ଅଗ୍ନି। କିମ୍ ସଂଯମ୍ୟ ପଣ୍ଡିତଃ ନରଃ କାର୍ଯ୍ୟାଣି ସାଧୟେତ୍, କ'ଣ ସଂଯମ କରି ପଣ୍ଡିତ ବ୍ୟକ୍ତି କାର୍ଯ୍ୟଗୁଡ଼ିକ ସାଧନ କରିଥାନ୍ତି, କାର୍ଯ୍ୟ ସମ୍ପାଦନ କରିଥାନ୍ତି? କ'ଣ ସଂଯମ କରି? ଉତ୍ତର ଇନ୍ଦ୍ରିୟ, ଇନ୍ଦ୍ରିୟ ସଂଯମ କରି। କୁମିତ୍ରେ କିମ୍ ନ କୁର୍ୟାତ୍, କୁମିତ୍ରେ, ଦୁଷ୍ଟ ମିତ୍ର ମାନଙ୍କୁ କ'ଣ ନ କରିବା ଉଚିତ? ଉତ୍ତର ବିଶ୍ୱାସ, ନ ବିଶ୍ୱାସେତ୍ କୁମିତ୍ରେ, ବିଶ୍ୱାସ କରିବା ଉଚିତ ନୁହେଁ। ନିର୍ଘର୍ଷଣ ଛେଦନ ତାପତାଡ଼ନୈଃ କିମ୍ ପରୀକ୍ଷତେ, ନିର୍ଘର୍ଷଣ ଛେଦନ ତାପନ ତାଡ଼ନ, ଏହି ଚାରିଗୋଟି ଉପାୟ ଦ୍ୱାରା କ'ଣ ପରୀକ୍ଷା କରାଯାଏ? ଉତ୍ତର ସୁବର୍ଣ୍ଣ। କିମ୍ ମହତାମ୍ ଧନମ୍, କ'ଣ ମହତ ଲୋକଙ୍କର, ମହାପୁରୁଷମାନଙ୍କର ଧନ ଅଟେ? କୀର୍ତ୍ତି, କୀର୍ତ୍ତିଃ ମହତାମ୍ ଧନମ୍, କୀର୍ତ୍ତି। କେ ମାନମିଚ୍ଛନ୍ତି, କେଉଁମାନେ ମାନ ବା ସମ୍ମାନକୁ ଇଚ୍ଛା କରିଥାନ୍ତି? ଉତ୍ତର ଉତ୍ତମାଃ, ଉତ୍ତମ ବର୍ଗର ଲୋକମାନେ। ଅହୋରାତ୍ରମ୍ କିମ୍ କର୍ତ୍ତବ୍ୟମ୍, ଅହୋରାତ୍ରମ୍, ଦିନରାତି କ'ଣ କରିବା ଉଚିତ? ଉତ୍ତର ପୁଣ୍ୟ, ପୁଣ୍ୟମ୍। କିମ୍ ଭଜ, କିମ୍ ଭଜ, କ'ଣ ଭଜନ କରିବା ଉଚିତ, କ'ଣ ସଦାସର୍ବଦା ସମ୍ପାଦନ କରିବା ଉଚିତ? ଉତ୍ତର ହେଲା ସାଧୁ ସମାଗମମ୍ ବା ସାଧୁ ସଙ୍ଗ। ଭଜ ସାଧୁ ସମାଗମମ୍, ସାଧୁ ସଙ୍ଗ କର। କିମ୍ ତ୍ୟଜ, କ'ଣ ତ୍ୟାଗ କରିବା ଉଚିତ? କିମ୍ ତ୍ୟଜ, କ'ଣ ତ୍ୟାଗ କର? ଉତ୍ତର ଦୁର୍ଜନ ସଙ୍ଗ। ତ୍ୟଜ ଦୁର୍ଜନ ସଂସର୍ଗମ୍, ଦୁର୍ଜନ ସଙ୍ଗ ତ୍ୟାଗ କର। ବିଦ୍ୟାର୍ଥୀ ଚେତ୍ କିମ୍ ତ୍ୟଜେତ୍, ଯଦି ବିଦ୍ୟାର୍ଥୀ ହେବା ପାଇଁ ଇଚ୍ଛା ତେବେ କ'ଣ ତ୍ୟାଗ କରିବା ଉଚିତ? ଉତ୍ତର ସୁଖମ୍। ବିଦ୍ୟାର୍ଥୀ ଚେତ୍ ସୁଖମ୍ ତ୍ୟଜେତ୍,
सुखार्थी चेत किम त्यजेत जदि सुखार्थी होगापी चाह ताले कौन त्याग करने उचित सुखार्थी चेत विद्याम त्यजेत अर्थात विद्या त्याग करने उचित विद्या यतः नित्यं मृत्यु सन्निहितः ततः किम कर्तव्य जेहेतु सदा सर्वदा मृत्यु अति निकटरे सेतेबेले कौन करवा उचित उत्तर धर्म संग्रह करवा उचित धर्म कार्य संपादन करवा उचित लोके कह प्रशस्यते लोके संसार रे किए प्रशंसित होता है उत्तर विद्वान प्रशस्यते लोके विद्वान कया सर्वलभ्यते का द्वारा सबकिछि लाभ करा जाए सबकिछि मिली पारे उत्तर विद्या द्वारा सबकिछि मिले विद्यया लभ्यते सर्वम केन रविः तपते उत्तर हला सत्येन का द्वारा रवि ताप प्रदान करती उत्तर सत्य द्वारा सर्व कुत्र प्रतिष्ठितम सबकिछि केउठारे प्रतिष्ठित उत्तर हला सत्यरे सर्वे सर्व सत्ये प्रतिष्ठितम सबकिछि सत्य ठारे ही प्रतिष्ठित वस्तु शक्तितः कुत्र शास्त्रम स्वयं विस्तारम जाति वस्तु शक्तितः निजर शक्ति मुताबक केउठारे शास्त्र स्वयं विस्तारम जाति निजे विस्तार लाभ करिथाए अर्थात शास्त्र केउठारे विस्तार लाभ करे उत्तर प्राज्ञे बा ज्ञानी निकटरे शास्त्र स्वयं विस्तार लाभ करिथाए आलोचना माध्यम खळे किम विस्तार जाति खळे किम विस्तारम जाति खड़ लोकंक निकटरे कौन विस्तृत होता है विस्तार लाभ करिथाए उत्तर गुह्यम गुप्त कथा खड़ लोकंक निकटरे विस्तार लाभ करिथाए प्राज्ञे किम स्वयं विस्तारम जाति प्राज्ञे प्रकृष्ट ज्ञानम जस्य सह प्राज्ञः तत्र ज्ञानी मानक निकटरे कौन स्वयं निजे निजे विस्तार लाभ करिथाए उत्तर शास्त्र विस्तार लाभ करिथाए दान कुत्र मनाक अपि विस्तारम जाति दान केउठारे अल्प हेले मध्य विस्तार लाभ करिथाए से दान करिवा जनित जस केउठारे प्रकाश लाभ करिथाए पात्रे सत्पात्र रे दान देले दान जनित प्रशंसा चारिआडे घुरी बोले सत्पात्रे पृथ्वी केन धार्यते पृथ्वी का द्वारा धारण करा जाइछि उत्तर सत्येन धार्यते पृथ्वी सत्य द्वारा ही ए पृथ्वी रही केन वायु बाति वायु का द्वारा बहुछि उत्तर सत्येन बाति वायुश्च सत्य द्वारा वायु प्रवाहित हेउछि का सर्वत्र पूज्यते किए सदा सर्वदा पूजित होइथाए उत्तर हला विद्या सर्वत्र पूज्यते विद्या कह गौरवम गच्छति किए गौरव लाभ करिथाए उत्तर विद्वान गौरव लाभ करिथाए कह नित्यम सन्निहितः किए सदा सर्वदा आम निकटरे उत्तर मृत्यु नित्यम सन्निहितः मृत्यु कह नैव शाश्वतः किए केबे हेले शाश्वत नुहे चिरस्थायी नुहे उत्तर विभव बा धन संपत्ति विभव नैव शाश्वतः
ବିଭବ କେବେ ହେଲେ ଚିରସ୍ଥାୟୀ ନୁହେଁ। କାନି ଅନିତ୍ୟାନି, କେଉଁଗୁଡ଼ିକ ଅନିତ୍ୟ ଅଟେ, ଅସ୍ଥାୟୀ ଅଟେ? କାନି ଅନିତ୍ୟାନି? ଉତ୍ତର ଶରୀରାଣି, ଏହି ଶରୀର ଅସ୍ଥାୟୀ ଅଟେ। କିମ୍ ସଦା ସ୍ମର, କ'ଣ ସର୍ବଦା ସ୍ମରଣ କର? ଅନିତ୍ୟତାମ୍, ସ୍ମର ନିତ୍ୟମ୍ ଅନିତ୍ୟତାମ୍, ସଦା ସର୍ବଦା ଏହି ସଂସାର ଧନ ସମ୍ପତ୍ତିକୁ ଅନିତ୍ୟ ବୋଲି ମନେ ରଖ, ସ୍ମର ଅନିତ୍ୟତାମ୍। ମହତାମ୍ ଧନମ୍ କିମ୍, କ'ଣ ମହତ୍ ପୁରୁଷମାନଙ୍କର ଧନ ଅଟେ? ଉତ୍ତର ହେଲା ମାନ ବା ସମ୍ମାନ। ଧନମ୍ ମାନମ୍ ଚ କେ ଇଚ୍ଛନ୍ତି, ଧନ ଏବଂ ମାନ ଏ ଉଭୟ କିଏ ଇଚ୍ଛା କରିଥାନ୍ତି? ଉତ୍ତର ହେଲା ମଧ୍ୟମାଃ, ମଧ୍ୟମ ବର୍ଗର ଲୋକମାନେ। ଧନମ୍ ମାନମ୍ ଚ ମଧ୍ୟମାଃ। କେଷାଂ କୃତେ ଅତିଭାରଃ ଇତି କୋପି ନାସ୍ତି, କେଉଁମାନଙ୍କ ପାଇଁ ଅତି ବଡ଼ ବୋଝ ବୋଲି କିଛି ନାହିଁ? ଉତ୍ତର ହେଲା ସମର୍ଥାନାମ୍। କୋ ଅତିଭାରଃ ସମର୍ଥାନାମ୍, ସମର୍ଥ ଲୋକମାନଙ୍କ ପାଇଁ କେବେ ହେଲେ କିଛି ବଡ଼ କଥା ନୁହେଁ। କେଷାଂ କୃତେ ଦୂରମ୍ ଇତି ନାସ୍ତି, କେଉଁମାନଙ୍କ ପାଇଁ ଦୂର ବୋଲି କିଛି ନାହିଁ? ଉତ୍ତର ବ୍ୟବସାୟୀନାମ୍, ବ୍ୟବସାୟୀମାନଙ୍କ ପାଇଁ। ବ୍ୟବସାୟୀମାନେ ଯେତେ ଦୂର ହେଲେ ମଧ୍ୟ ବ୍ୟବସାୟ କରନ୍ତି କେବଳ ଲାଭ ପାଇଁ। ତେଣୁ କେଉଁମାନଙ୍କ ପାଇଁ ଦୂର ନାହିଁ? ବ୍ୟବସାୟୀନାମ୍। କେଷାଂ କୃତେ ବିଦେଶଃ ଇତି ନାସ୍ତି, କେଉଁମାନଙ୍କ ପାଇଁ ବିଦେଶ ବୋଲି କିଛି ନାହିଁ? ଉତ୍ତର ହେଲା ସୁବିଦ୍ୟାନାମ୍, ଅର୍ଥାତ୍ ବିଦ୍ୱାନମାନଙ୍କର। କାହିଁକି? ବିଦ୍ୱାନ ସର୍ବତ୍ର ପୂଜ୍ୟତେ, ଯେଉଁ ଦେଶକୁ ଗଲେ ମଧ୍ୟ ସେଠି ସମସ୍ତେ ଆଦର କରିଥାନ୍ତି। ତେଣୁ ବିଦ୍ୱାନମାନଙ୍କ ପାଇଁ କେହି ପର ନାହାନ୍ତି। ତେଣୁ ବିଦେଶ ବୋଲି କିଛି ନାହିଁ। କେଉଁମାନଙ୍କ ପାଇଁ ବିଦେଶ ନାହିଁ? ସୁବିଦ୍ୟାନାମ୍, ଅର୍ଥାତ୍ ବିଦ୍ୱାନମାନଙ୍କ ପାଇଁ। କେଷାଂ ପରଃ ଇତି ନାସ୍ତି, କେଷାଂ କେଉଁମାନଙ୍କର ପର ବୋଲି କେହି ନାହିଁ? ଉତ୍ତର ପ୍ରିୟବାଦୀନାମ୍, ଅର୍ଥାତ୍ ପ୍ରିୟବାଦୀମାନଙ୍କର, ମିଠା କଥା କହୁଥିବା ଲୋକଙ୍କର ପର ବୋଲି କେହି ନାହିଁ। ତ୍ୟାଗେନ ଶୀଳେନ ଗୁଣେନ କର୍ମଣା ଚ କଃ ପରୀକ୍ଷତେ, ତ୍ୟାଗ ଦ୍ୱାରା, ଶୀଳ ଦ୍ୱାରା, ଗୁଣ ଏବଂ କର୍ମ ଦ୍ୱାରା କାହାକୁ ପରୀକ୍ଷା କରାଯାଏ? ଉତ୍ତର ପୁରୁଷ, ପୁରୁଷଙ୍କୁ ପରୀକ୍ଷା କରାଯାଏ। କଦାଚିତ୍ କୁପିତମ୍ ମିତ୍ରମ୍ କିମ୍ ପ୍ରକାଶୟେତ୍, କେତେବେଳେ ମିତ୍ର ରାଗିଗଲେ କ'ଣ ପ୍ରକାଶ କରିଦେଇପାରେ? ଗୁହ୍ୟମ୍, ଗୁପ୍ତ କଥା। ମିତ୍ର ରାଗିଗଲେ ତାକୁ କୁହାଯାଇଥିବା ଗୁପ୍ତ କଥାକୁ ବାହାରେ ପ୍ରକାଶ କରିଦେଇପାରେ। ପରୋକ୍ଷେ କାର୍ଯ୍ୟ ହନ୍ତାରମ୍ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ମିତ୍ରମ୍ କୀଦୃଶମ୍, ପରୋକ୍ଷରେ କାର୍ଯ୍ୟ ବିନାଶ କରି ଆଗରେ ମିଠା କଥା କହୁଥିବା ମିତ୍ର କେଉଁଭଳି? କୀଦୃଶମ୍। ଉତ୍ତର ବିଷକୁମ୍ଭ ପୟୋମୁଖମ୍, ବିଷକୁମ୍ଭ ପୟୋମୁଖମ୍। କାମଃ ସମଃ କିମ୍ ନାସ୍ତି, କାମନା ସମାନ କିଏ ନାହିଁ? ଉତ୍ତର ବ୍ୟାଧି, କାମନା ସମାନ ବ୍ୟାଧି ନାହିଁ, ରୋଗ ନାହିଁ। ବ୍ୟାଧି ଭଲ ହୋଇପାରେ, କିନ୍ତୁ କାମ ଏମିତି ଏକ ବ୍ୟାଧି ଯାହା କେବେ ହେଲେ ଭଲ ହୁଏ ନାହିଁ। ଜ୍ଞାନାତ୍ ପରମ୍ କିମ୍ ନାସ୍ତି, ଜ୍ଞାନଠାରୁ ଶ୍ରେଷ୍ଠ କ'ଣ ନାହିଁ? ସୁଖମ୍, ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ସୁଖ। ଜ୍ଞାନଠାରୁ କ'ଣ ନାହିଁ? ସୁଖ ବୋଲି ଆଉ କିଛି ନାହିଁ। ଶାନ୍ତି ତୁଲ୍ୟମ୍ କିମ୍ ନାସ୍ତି, ଶାନ୍ତି ଭଳି କ'ଣ ନାହିଁ? ଉତ୍ତର ତପଃ, ତପଃ ହିଁ ଶାନ୍ତି। ସନ୍ତୋଷାତ୍ ପରମ୍ କିମ୍ ନାସ୍ତି, ସନ୍ତୋଷଠାରୁ ବଳି କ'ଣ ନାହିଁ? ସନ୍ତୋଷଠାରୁ ବଳି ସୁଖ ନାହିଁ, ସୁଖ। ତୃଷ୍ଣାୟାଃ ପରଃ କିମ୍ ନାସ୍ତି, ତୃଷ୍ଣାଠାରୁ ବଳି କ'ଣ ନାହିଁ? ଉତ୍ତର ହେଲା ବ୍ୟାଧି। ତୃଷ୍ଣାଠାରୁ ବଳି, ତୃଷ୍ଣା କାମନାଠାରୁ ବଳି ବ୍ୟାଧି କିଛି ନାହିଁ। ନାସ୍ତି କୀଦୃଶଃ ତପଃ, କେଉଁଭଳି ତପସ୍ୟା ନାହିଁ? ଶାନ୍ତି ପରି, ଶାନ୍ତି ପରି ତପସ୍ୟା ନାହିଁ। ନାସ୍ତି କୀଦୃଶମ୍ ସୁଖମ୍,
କେଉଁ ଭଳି ସୁଖ ନାହିଁ ସନ୍ତୋଷାତ୍ ସନ୍ତୋଷ ଠାରୁ ବଳି ସୁଖ କିଛି ନାହିଁ। ନାସ୍ତି କୀଦୃଶଃ ବ୍ୟାଧିଃ ନାସ୍ତି କୀଦୃଶଃ ବ୍ୟାଧିଃ କେଉଁ ଭଳି ବ୍ୟାଧି ନାହିଁ ତୃଷ୍ଣା ଭଳି ବ୍ୟାଧି ନାହିଁ ତୃଷ୍ଣା। ମହାତ୍ମାନଃ ଲକ୍ଷ୍ମୀଂ କୀଦୃଶଂ ମନ୍ୟନ୍ତେ ମହାତ୍ମାମାନେ ମହାପୁରୁଷମାନେ ଲକ୍ଷ୍ମୀଙ୍କୁ କେଉଁ ଭଳି ମନେ କରନ୍ତି ତୃଣ ତୃଣ ପରି ଘାସ ପରି। ଲକ୍ଷ୍ମୀଂ ତୃଣାୟ ମନ୍ୟନ୍ତେ ତୃଣ ପରି। କେଷାଂ ଚରିତାନି ବିଚିତ୍ରାଣି କେଉଁମାନଙ୍କର ଚରିତ ବିଚିତ୍ର ଅଟେ ମହାତ୍ମନାଂ ମହାପୁରୁଷମାନଙ୍କର ଜୀବନ ଅତ୍ୟନ୍ତ ବିଚିତ୍ର। ଅହୋବତ ବିଚିତ୍ରାଣି ଚରିତାନି ମହାତ୍ମନାଂ ମହାତ୍ମାମାନଙ୍କର ଚରିତ୍ର ବା ଚରିତ ଅତ୍ୟନ୍ତ ଆଶ୍ଚର୍ଯ୍ୟକର ବିଚିତ୍ର ଅଟେ। ମହାତ୍ମନଃ କେଷାଂ ଭାରେଣ ନମନ୍ତି ମହାପୁରୁଷମାନେ କେଉଁ ଭାରରେ ନଇଁ ପଡ଼ିଥାନ୍ତି ଉତ୍ତର ଲକ୍ଷ୍ମୀ ଲକ୍ଷ୍ମୀଙ୍କ ଭାରରେ। ଅନ୍ୟ ସାଧାରଣ ଲୋକ ଲକ୍ଷ୍ମୀ ବା ଧନ ପ୍ରାପ୍ତି ହେଲେ ଗର୍ବରେ ଭାଙ୍ଗି ପଡ଼ନ୍ତି ଗର୍ବରେ ଫୁଲି ଉଠନ୍ତି, କିନ୍ତୁ ସେହି ଲକ୍ଷ୍ମୀକୁ ପ୍ରାପ୍ତ କରି ମହାପୁରୁଷମାନେ ଗର୍ବ ବଦଳରେ ନମ୍ର ଭାବ ପୋଷଣ କରିଥାନ୍ତି। ମହାତ୍ମନଃ କେଷାଂ ଭାରେଣ ନମନ୍ତି ଲକ୍ଷ୍ମୀ। କାନି ସ୍ନେହ ମୂଳାନି କେଉଁଗୁଡ଼ିକ ହେଉଛି ସ୍ନେହ ମୂଳକ ଦୁଃଖାନି ଦୁଃଖାନି ସ୍ନେହ ମୂଳାନି ଏ ଦୁଃଖ ହେଉଛି ସ୍ନେହ ମୂଳକ ସ୍ନେହ ଥିଲେ ଦୁଃଖ ନିଶ୍ଚିତ। କାନି ସ୍ନେହ ମୂଳାନି ଦୁଃଖାନି ବା ଦୁଃଖ। କହ ଦୁଃଖସ୍ୟ ଭାଜନମ୍ କହ ଦୁଃଖସ୍ୟ ଭାଜନମ୍ କିଏ ଦୁଃଖର କାରଣ ସ୍ନେହ ସ୍ନେହ ଦୁଃଖସ୍ୟ ଭାଜନମ୍। କାନି ତ୍ୟକ୍ତ୍ୱା ସୁଖଂ ବସେତ୍ କେଉଁଗୁଡ଼ିକ ତ୍ୟାଗ କରି ସୁଖରେ ରହିବା ଉଚିତ ସ୍ନେହ ସ୍ନେହକୁ ତ୍ୟାଗ କରି ସୁଖରେ ରହିବା ଉଚିତ ସ୍ନେହ। କୁତ୍ର ନ ଦରିଦ୍ରତା ଭବେତ୍ କେଉଁଠାରେ ଦରିଦ୍ରତା ଆଚରଣ କରିବା ଉଚିତ ନୁହେଁ ବଚନେ ବଚନେ କା ଦରିଦ୍ରତା ବଚନରେ ଦରିଦ୍ରତା କେବେ ହେଲେ ଅବଲମ୍ବନ କରିବା ଉଚିତ ନୁହେଁ। କା କାମଧେନୁ ଗୁଣା ଭବତି କିଏ କାମଧେନୁ ଗୁଣ ବିଶିଷ୍ଟା ଅଟେ କାମଧେନୁ ଗୁଣ ସମାନ ଅଟେ ଉତ୍ତର ବିଦ୍ୟା ବିଦ୍ୟା। କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ବିଦ୍ୟା ହେଉଛି କାମଧେନୁ ସଦୃଶା। କା ହ୍ୟକାଳେ ଫଳଦାୟିନୀ କିଏ ହି ଅକାଳେ କା ଅକାଳେ ଫଳଦାୟିନୀ କିଏ ଅକାଳରେ ଫଳ ପ୍ରଦାନ କରିଥାଏ ବିଦ୍ୟା ବିଦ୍ୟା ଅକାଳରେ ଫଳ ଦାନ କରିଥାଏ। କିମ୍ ଗୁପ୍ତଧନମ୍ ଇତି ସ୍ମୃତମ୍ କାହାକୁ ଗୁପ୍ତଧନ ବୋଲି କୁହାଯାଏ ବିଦ୍ୟା ବିଦ୍ୟା ଗୁପ୍ତମ୍ ଧନମ୍ ସ୍ମୃତମ୍ ବିଦ୍ୟା। ବନେ ବନେ କିମ୍ ନାସ୍ତି ପ୍ରତି ବଣରେ କ'ଣ ନାହିଁ ଚନ୍ଦନ ଚନ୍ଦନମ୍ ନ ବନେ ବନେ ଚନ୍ଦନ। ଶୈଳେ ଶୈଳେ